ଯେଉଁ ଘଟଣା ସବୁ କାଲି ଘଟିଛି, ଆଜି ଗୋଟେ ପୁରୁଷ ତା ସ୍ତ୍ରୀଟା ବେକଟାକୁ କାଟିଦେଇ 12 କିଲୋମିଟର ଚାଲିକି ଯାଇଛି। ଆଜି ଆମ ହଳଦିଆ ଝାଡ଼ପଡ଼ା ପାଖରେ ଯେଉଁ ହଳଦିଆ ବସ୍ତି ଗୋଟେ ଅଟାଳିଆ ଏକ ଝିଅ ଆତ୍ମହତ୍ୟା ଦେଇ, କାଲି ଗୋଟେ ଫ୍ୟାମିଲି ଆସିଥିଲେ ଆତ୍ମହତ୍ୟା କରିବା ପାଇଁ, ସରକାର ତାକୁ ଜବରଦସ୍ତ ରଖିଛନ୍ତି। ରୁଚିକା ଗଲା କେତେ ଯେ ୟା ଭିତରେ ନାରୀ ମଲେଣି, ନିର୍ଯାତନା ହେଲେଣି, ମର୍ଡ଼ର କରାଗଲାଣି, ରେପ୍ କରାଗଲାଣି, କିଛି ଆଇନ ଚୁକା ଓଡ଼ିଶାରେ ନାହିଁ। ଚାରିଆଡ଼େ ମଦ, ଚାରିଆଡ଼େ ଭାଙ୍ଗ, ଚାରିଆଡ଼େ ଗଜେଇ, ବ୍ରାଉନ୍ ସୁଗର, ଚରସ, ମଦ, ଏ ଓଡ଼ିଶା ଛାଡ଼କାର ହୋଇଗଲାଣି। ଯୁବକ ଯୁବତୀ ବେକାର, ଯୁବକ ଯୁବତୀ 45 ଲକ୍ଷ ବେକାର ଯୁବକ ଯୁବତୀ ଓଡ଼ିଶାରେ ଶୂନ୍ୟ ହିସାକର ହେବାକୁ ବସିଲାଣି। ଏ ସରକାର ନିଦ ଭାଙ୍ଗୁନି, ଏ ନିଦ ଯଦି ନ ଭାଙ୍ଗିବ ନବୀନ ପଟ୍ଟନାୟକ ନିଜେ ବିଦା ହେବେ, ସେତେବେଳୁ କେହି ନଥିବେ ଧରିବା। ସୁର ଭାଇ ଆଉ ଗୋଟେ ଜିନିଷ ହେଉଛି, ଆପଣ ଜଣେ ହେଉଛନ୍ତି ସିନିୟର ଲିଡ଼ର, ସବୁଠାରୁ ପୁରୁଣା ପକ୍ଷ ମଧ୍ୟ, ଯେ ଆପଣ କିଛି ସଜେସନ୍ ଦେବେନି ଯେ ସରକାରଙ୍କୁ ଏଥର ଏଇ ଗୁଡ଼ାକୁ ପାଳନ କରନ୍ତୁ ନହେଲେ ପୁରା ଛାରଖାର ହେଇଯିବ? ମୁଁ ସରକାରଙ୍କୁ ବିଧାନସଭାରେ କହିଛି, କାଲି କହିଛି, ଆଜି ବି କହିଛି, କହିବି ବି। ନବୀନ ବାବୁ ନିଜେ ଟିକେ ହସ୍ତକ୍ଷେପ କରେ, ତୁମେ ହୋମ୍ ମିନିଷ୍ଟର, ଯେଉଁ ରାଜ୍ୟ ଯେତେ ଶାନ୍ତ ପିସ୍ ସେ ରାଜ୍ୟର ଡେଭଲପମେଣ୍ଟ ହେବ। ଆମ ରାଜ୍ୟ ଡେଲି ମର୍ଡ଼, ଡେଲି ଚୋରି, ଡେଲି ଡକାଏ, ଡେଲି ରେପ୍, ଡେଲି ଲୋକ ଆତ୍ମହତ୍ୟା କରୁଛନ୍ତି। ରୁଚିକା ଭଳିଆ କେତେ ଝିଅ ଆତ୍ମହତ୍ୟା କରୁଛନ୍ତି ପ୍ରତିଦିନ, ଆଇନ ଶୃଙ୍ଖଳା ବିଫଳ ଏକଦମ, ନିଶା ଚାରିଆଡ଼େ। ତେଣୁ ନିଜେ ହୋମ୍ ଡିପାର୍ଟମେଣ୍ଟ ସମ୍ଭାଳନ୍ତୁ, ଟିକେ ଟାଇଟ୍ କରନ୍ତୁ, ଓଡ଼ିଶାର ବିକାଶ ହେବ। ଆଉ ଗୋଟେ ସୁର ଭାଇ ଗୋଟେ ଜିନିଷ ହେଉଛି, ବିଧାନସଭା ଚାଲୁଛି ଯେମିତି, ଯେଉଁ ଟାଇପ୍ର ବହୁତ ସମୟରେ ଆପଣ ଦେଖୁଥିବେ ଯେ ଅଚଳ ରହୁଛି, ଆପଣ ଜାଣିଥିବେ ଯେ ବିଧାନସଭା ଅଚଳ କେବେ ରହିନି। ଗୋଟିଏ ଦିନ ମିଛରେ ବିଜେପି ବାବା ରାହୁଲ ଗାନ୍ଧୀ ନାଁରେ, ଆମ ଚିଫ୍ ସ୍ପୋକ୍ସମ୍ୟାନ୍ ନାଁରେ, ଅଜୟ କୁମାର ନାଁରେ ଫାଲତୁ କଥା କହି ଆଦିବାସୀ କମେଣ୍ଟ ଦେଇଛନ୍ତି, ଦ୍ରୌପଦୀ ମୁର୍ମୁ କମେଣ୍ଟ ଦେଇଛେ, କିଛି ଦେଇନା, କିଛି ନାହିଁ, ଗୋଟେ ଡ୍ରାମା କରି ପଲିଟି ଆଲୋଚନା ହେଇଛି। ସୁର ଭାଇ ଆଉ ଗୋଟେ ଜିନିଷ ହେଉଛି ଯେ ଆପ୍ ପାର୍ଟି, ଆପଣ ଜାଣିଥିବେ ଯେ ଆପ୍ ପାର୍ଟି ଆଜି ମନେ ମିଶ୍ରଣ ପର୍ବ କରୁଛି ଏବଂ ତାଙ୍କର ଲକ୍ଷ୍ୟ ରହିଲା 2024କୁ ଓଡ଼ିଶାରେ ସେମାନେ ଆସିବେ। ଭାରତ ବର୍ଷ ଚାରିଆଡ଼େ ମେଲା, ଓଡ଼ିଶା ଚାରିଆଡ଼େ ମେଲା, ଖାଲି ଆପ୍ କ'ଣ? ଯଦି ଆଉ କିଏ ଦଳ କରିବ ୱେଲକମ୍, ଲୋକେ ଯାଉ ଦଳକୁ ପସନ୍ଦ କରିବେ ଯିବେ। ଇଏ ହେଉଛି 140 ବର୍ଷ ଦଳ, କଂଗ୍ରେସ ଦଳ, ଇଏ ଗୋଟେ ଗୋଟି ନାହିଁ, ଦେଶ ସ୍ୱାଧୀନତା ଆଣିଛି ଏ ଦଳ। ଓଡ଼ିଶାରେ ଯାହା ହେଇଛି ହୀରାକୁଦ ବନ୍ଦ ତାଙ୍କ ଏରିଆରେ, ହରେକୃଷ୍ଣ ମହତାବୀ ଜବାହରଲାଲ ନେହେରୁ, ପାରାଦୀପ ଜବାହରଲାଲ ନେହେରୁ, ଭୁବନେଶ୍ୱର ଜବାହରଲାଲ ନେହେରୁ, ନାଲକୋ ଇନ୍ଦିରା ଗାନ୍ଧୀ, ଯାହା କରିଛି କଂଗ୍ରେସ ଏବଂ ଆସିଲେ କରିବ କଂଗ୍ରେସ। ଆଉ ଗୋଟେ ଜିନିଷ ହେଉଛି, ସେମାନେ କହୁଛନ୍ତି ଯେ 200 ୟୁନିଟ୍ ସେମାନେ ମାଗଣା ଲୋକଙ୍କୁ ଦେବେ, ସେ ତାଙ୍କ ଘରୁ ଦେବେ, ସେ ତାଙ୍କ ପିଢ଼ିରୁ ଦେବେ, ଏ ହାୱା ଉଡ଼ା କରି ଲାଭ ନାହିଁ। ୟାକୁ ଏଇଆ କହିଛ ଲୋକ ଭୋଟ ଦେଇଦେବେ, ମାଗଣା ୟୁନିଟ୍ ଦେଇଦେବେ। ଯେମିତି ନବୀନ ପଟ୍ଟନାୟକ 27ଟା ଯୋଜନା କଲା, 18ଟା ବନ୍ଦ ହେଇଗଲା। ପ୍ରଥମେ 20 ଟଙ୍କା ଖାଇବା ଯାଏ, 20,000 10କୁ ଆଇଲା, 5ରେ ପହଞ୍ଚିଲା, ବିଲକୁଲ ବନ୍ଦ ହେଇଛି। ଚପଲ ଯୋଜନା କୁଆଡ଼େ ଗଲା, ସାଇକେଲ ଯୋଜନା କୁଆଡ଼େ ଗଲା, ଛତା ଯୋଜନା କୁଆଡ଼େ ଗଲା, ପିଠା ଯୋଜନା କୁଆଡ଼େ ଗଲା, ଏସବୁ କିଛି ରହିବନି। ଏ